आपण माने देखिथिबे गाँ रे किंबा पाख गाँ रे ଯାତ୍ରା ପଡ଼ିଲେ ଅନେକ ଦୋକାନୀ ଭାଇମାନେ ନିଜର ଦୋକାନ ବନ୍ଦ କରି ଯାତ୍ରା ଦେଖିବାକୁ ଯାଆନ୍ତି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ସମସ୍ତେ ଯାଆନ୍ତି ବୋଲି ଆମେ ମଧ୍ୟ ସେମାନଙ୍କୁ ଫଲୋ କରିବା ଦରକାର କି? ହେଇପାରେ ସେମାନଙ୍କର ଆଜିର ପ୍ରାୟୋରିଟି ଯାତ୍ରା ହେଇଥାଇପାରେ, କିନ୍ତୁ ଆପଣଙ୍କର ଆଜିର ପ୍ରାୟୋରିଟି କ'ଣ? ଆପଣଙ୍କର ଅଲଗା ହେଇଥାଇପାରେ। ଆଜି ଆପଣ ଦୋକାନ ଖୋଲି ରହିବା ଜରୁରୀ। ଆଜି ଆପଣଙ୍କ ଫୋକସ୍ କାମ ଉପରେ ରହିବା ଦରକାର। ଆମେ ବହୁତ ସମୟରେ ଅନ୍ୟମାନଙ୍କୁ କଣ କରୁଛନ୍ତି ବୋଲି ଆମେ ଦେଖୁ, କିନ୍ତୁ ନିଜ ଗୋଲକୁ ଆମେ ଭୁଲି ଯାଉ। ପ୍ରତ୍ୟେକ ଲୋକଙ୍କର ଟାଇମିଂ ଅଲଗା, ଜର୍ଣ୍ଣି ଅଲଗା, ଆଉ ପ୍ରାୟୋରିଟି ମଧ୍ୟ ଅଲଗା। ଭିଡ଼କୁ ଦେଖି ଫଲୋ କରନ୍ତୁ ନାହିଁ। ପ୍ରଥମେ ଭାବନ୍ତୁ ଏହି ସମୟରେ ଆପଣଙ୍କର ସବୁଠାରୁ ଜରୁରୀ କ'ଣ? କାରଣ ସକ୍ସେସ୍ ସବୁବେଳେ ଭିଡ଼ ସହିତ ଚାଲୁଥିବା ଲୋକଙ୍କୁ ମିଳେ ନାହିଁ, ନିଜ ପ୍ରାୟୋରିଟି ବୁଝିଥିବା ଲୋକକୁ ହିଁ ମିଳେ।